12 ବର୍ଷର ତପସ୍ୟା ସତ ହୋଇଛି। ଦୀର୍ଘ 12 ବର୍ଷ କାଳ ପ୍ରେମ କରେ ଆଉ ଶେଷରେ ତାକୁ ବିବାହରେ ପରିଣତ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଅଜିତ ନାମକ ଜଣେ ଯୁବକ କୋର୍ଟରେ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ଆଇନ ଅନୁସାରେ ନିଜ ପ୍ରେମିକାକୁ ସେ ବିବାହ କରିଛନ୍ତି। ପ୍ରେମକୁ ବିବାହରେ ପରିଣତ କରିବା ପାଇଁ ଅନେକ ବାଧା ଆସିଥିଲେ ମଧ୍ୟ ସେ ହାରି ନଥିଲେ ଆଉ ଓକିଲ ସୁମନ ସ୍ୱାଇଙ୍କ ଉପସ୍ଥିତିରେ ସେ ବିବାହ କରିଛନ୍ତି। ଉଭୟ ଦୀର୍ଘ ଦିନ ହେବ ପ୍ରେମ କରି ଆସୁଥିଲେ ଏବଂ ବିବାହ ପାଇଁ ମନ ବଳାଇଥିଲେ, ହେଲେ ସେମିତି କିଛି ସୁବିଧା ନ ହେବାରୁ କୋର୍ଟରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱର କୋର୍ଟ ପରିସରରେ ଥିବା ପ୍ରଭୁଙ୍କ ପାଖରୁ ସେମାନେ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।